ସୁକିନ୍ଦାରେ ଗୋଟେ ପିଲା ମୋହନ ବାବୁଙ୍କ ବିରୁଦ୍ଧରେ ହ୍ୱାଟ୍ସଆପ୍ରେ କ'ଣ ଟିକେ ସାମାନ୍ୟ ଲେଖିଦେଲା ବୋଲି ପୋଲିସ ବାବୁମାନେ ତାକୁ ଘରୁ ଉଠେଇ ନେଇକି ଏମିତି ମାଡ଼ ମାରିଲେ ଯେ ସେ ପିଲାଟିର ଆଣ୍ଠୁଗଣ୍ଠି ଭାଙ୍ଗିଗଲା। କିନ୍ତୁ ଆଜି ଯେତେବେଳେ ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟିରେ ଏବିଭିପିର ଜଣେ ସଦସ୍ୟା, ଫକୀରମୋହନ ୟୁନିଭର୍ସିଟିର ଜଣେ ଛାତ୍ରୀ ସେକ୍ସୁଆଲ ହାରାସମେଣ୍ଟ ପାଇଁ କମ୍ପ୍ଲେନ୍ କରୁଥିଲେ, କଲେଜ କର୍ତ୍ତୃପକ୍ଷମାନଙ୍କ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବାଲେଶ୍ୱର ସାଂସଦଙ୍କ ପର୍ଯ୍ୟନ୍ତ, ଏମିତିକି ସିଏ ମୋହନ ବାବୁ ଆଉ ବିଜେପିର ସବୁ ନେତାମାନଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଥିଲେ, କିନ୍ତୁ ସେ ନିରୀହ ଝିଅଟିର କଥା ଆଜ୍ଞା କେହି ଶୁଣିଲେ ନାହିଁ। ଶେଷକୁ ଯେତେବେଳେ ସେ ନିରୀହ ଝିଅ ସୌମ୍ୟାଶ୍ରୀ ବିଶି ନ୍ୟାୟ ନ ପାଇଲା, ତାକୁ ସବୁଆଡ଼ୁ ହାରାସ କରାଗଲା, ତା ମାନସିକ ସନ୍ତୁଳନ ହରାଇଲା, ସିଏ ସେ ସେତେବେଳେ ବାଧ୍ୟ ହୋଇକି କଲେଜ ଭିତରେ ପେଟ୍ରୋଲ ଢାଳିକି ନିଜର ଆତ୍ମହୂତି ଦେବାକୁ ଚେଷ୍ଟା କଲା। ଏଠି ଆଜ୍ଞା ଆପଣଙ୍କ ବିରୁଦ୍ଧରେ ଯଦି ଜଣେ ଗୋଟେ ପିଲାଟି ହ୍ୱାଟ୍ସଆପ୍ରେ ସାମାନ୍ୟ କ'ଣ ଲେଖିଦେଉଛି, ପୋଲିସ ବାବୁମାନେ ତାକୁ ଘରୁ ଉଠେଇ ନେଇକି ମାଡ଼ ମାରୁଛନ୍ତି। କିନ୍ତୁ ସେ ନିରୀହ ଛାତ୍ରୀ ଜଣକ ଆପଣଙ୍କ ସରକାର ଆଗରେ ବାରମ୍ବାର ଅନୁରୋଧ କଲା, ଗୁହାରି କଲା ଯେ ତାକୁ ନ୍ୟାୟ ମିଳୁ ବୋଲି। କଲେଜ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ହାତ ଯୋଡ଼ିଲା, କିନ୍ତୁ ତାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ। ଶେଷକୁ ସେ ଆତ୍ମହୁତି ଦେବାକୁ ବାଧ୍ୟ ହେଲା।